1947 ମସିହା ଅଗଷ୍ଟ 14 ତାରିଖ, ଯେତେବେଳେ ମଧ୍ୟରାତ୍ରିର ଘଣ୍ଟା ଘଣ୍ଟା ପହଞ୍ଚିଥିଲା 12 ଉପରେ, ସେତେବେଳେ ସମଗ୍ର ବିଶ୍ୱ ଶୋଇ ରହିଥିଲା। ଠିକ୍ ସେହି ସମୟରେ ଆରମ୍ଭ ହୋଇଥିଲା ଏକ ନୂତନ ଦିବସ, ଅଗଷ୍ଟ 15 ତାରିଖ। ସମଗ୍ର ଭାରତବର୍ଷର ଜନତା ଜାଗି ଉଠିଥିଲେ ଏକ ନୂତନ ଆରମ୍ଭ ପାଇଁ। ତାହା ହେଉଛି ସ୍ୱାଧୀନତାର ସକାଳକୁ ଦେଖିବା, ନିଜକୁ ସ୍ୱାଧୀନ ବୋଲି ଭାବି ଗର୍ବ କରିବା। ବହୁତ ଆନ୍ଦୋଳନ ସଂଗ୍ରାମ ପରେ ମିଳିଥିଲା ସ୍ୱାଧୀନତା ବିଦେଶୀ ଇଂରେଜ ସରକାରଙ୍କ ଠାରୁ। ଏହି ଦୀର୍ଘ 71 ବର୍ଷରେ ଆମେ ପାଳିବାକୁ ଯାଉଛୁ ଆମର 72ତମ ସ୍ୱାଧୀନତା ଦିବସ। କିନ୍ତୁ ଆଜି ବି ମନରେ ପ୍ରଶ୍ନ ଆସେ, ଆମେ କ'ଣ ପ୍ରକୃତରେ 100% ସ୍ୱାଧୀନ? ସ୍ୱାଧୀନତା ମାନେ କେବଳ ଇଂରେଜ ସରକାରଙ୍କ ଠାରୁ ଦେଶର ଶାସନଭାର ଗ୍ରହଣ କରିବା ନୁହେଁ। ସ୍ୱାଧୀନତାର ଅର୍ଥ ସ୍ୱାଧୀନ ଭାବରେ ବଞ୍ଚିବା। ଏହି ସ୍ୱାଧୀନତା ପାଇଁ କେତେ ବୀରପୁରୁଷ ସଂଗ୍ରାମ କରି ନିଜର ଜୀବନକୁ ବଳିଦାନ ଦେଇଦେଇଛନ୍ତି। କିନ୍ତୁ ଆଜି ସେମାନଙ୍କର ପ୍ରତିମୂର୍ତ୍ତି କେଉଁଠି ପାର୍କରେ ତ କେଉଁଠି ରାସ୍ତା କଡ଼ରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆମ ଦେଶର ଭବିଷ୍ୟତ କୁନି କୁନି ପିଲାମାନେ, ଯଦି ଆମେ ସେମାନଙ୍କୁ ପଚାରିବା କିଛି ମହାପୁରୁଷଙ୍କର ଫଟୋ ଦେଖେଇ, ତାହେଲେ ସେମାନେ ସେମାନଙ୍କର ନାଁ ମଧ୍ୟ କହିପାରିବେନି। ସେମାନେ କୁହନ୍ତି ଆମେ ଜାଣିନୁ। ତ ଆମେ ଆଜି ବି ଭୁଲି ଯାଉଛେ ଯେ କେଉଁମାନେ ଆମ ପାଇଁ ନିଜ ଜୀବନକୁ ବଳି ଦେଇଛନ୍ତି ଆମ ଏ ଦେଶର ସ୍ୱାଧୀନତା ପାଇଁ। ପିଲାଙ୍କ କଥା ଛାଡ଼ନ୍ତୁ, ଖାଲି ସେମାନେ ନୁହନ୍ତି, ଆଜି ବି ଆମେମାନେ ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କରିଚାଲିଛୁ। ଦେଶର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛୁ। ଆଜି ବି ନିଜ ସ୍ୱାର୍ଥକୁ ହାସଲ କରିବାକୁ ଯାଇ ଆମେ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଛାଉନୁ। ଆଜି ବି ଆମ ଦେଶରେ ଶିଶୁ ଅସୁରକ୍ଷିତ, ଆଜି ବି ଆମ ଦେଶରେ ନାରୀ ଅସୁରକ୍ଷିତ। ତାହେଲେ କିଭଳି ଭାବେ ଆମେ କହିପାରିବା ଯେ ଆମେ ସ୍ୱାଧୀନ? 2009ର ଏକ ରିପୋର୍ଟ ଅନୁସାରେ ଆଇନ ନିର୍ମାତାରେ ଅନ୍ତର୍ଭୁକ୍ତ 30% ଉଚ୍ଚ ପଦସ୍ଥ ଅଧିକାରୀ ଦୁର୍ନୀତିଗ୍ରସ୍ତ। ଏଥିରୁ ଦେଶର ଅର୍ଥନୈତିକ ଓ ଆଇନ ବ୍ୟବସ୍ଥା ସହଜରେ ଅନୁମେୟ। ସେହିପରି ଅନେକ ପରାଧୀନତାର ମାଧ୍ୟମ ଜାତି ଭେଦତାକୁ କୌଣସି ସରକାରୀ ଯୋଜନା ନୁହେଁ, ବରଂ ଆମର ସଚେତନତା ଓ ସୁସ୍ଥ ମାନସିକତା ହିଁ ନଷ୍ଟ କରିପାରିବ। ଯଦି ଆମେମାନେ ସଚେତନତା ହେବା, ତାହେଲେ ଆମକୁ କେହି ଭାଗ ଭାଗ କରିପାରିବେ ନାହିଁ। ଆମ ମନରେ ସଦାସର୍ବଦା ଏକ ପ୍ରଶ୍ନ ଉଙ୍କି ମାରିବା ଆବଶ୍ୟକ ଯେ ଆମେ କ'ଣ ଆମ ଦେଶର କ୍ଷତି ଘଟାଇ ପାରିବୁ? ଆଉ ଉତ୍ତର ମନ ମଧ୍ୟରୁ ଆସିବା ଦରକାର, ନା, ଏହା ହେଉଛି ମୋ ଦେଶ, ମୋ ମାଟି। ପ୍ରତ୍ୟେକ ବ୍ୟକ୍ତି ଏହି ଶୁଭ ଅବସରରେ ସଂକଳ୍ପ ନେବା ଆବଶ୍ୟକ ଯେ ଧର୍ମ, ସଂସ୍କୃତି, ଉଚ୍ଚ ନୀଚର ଭେଦଭାବ ନ କରି ଆମେ ସମସ୍ତେ ନିଜ ମନରେ ଜାତୀୟତା ଭାବ ଆଣିବା, ଆମ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୟକୁ ଅକ୍ଷୁଣ୍ଣ ରଖିବା।